जय जगन्नाथ। तुमको टिके पाइबा पाई पाखरे आज खूब मन बिड़ी मन कहुची तुमको टिके कुंढांती तुमको टिके काखांती हृदय रे मन भरी तुमको बोध करती। ठाकुरे हृदय रत्न सिंहासन कौ दिन ठारु खाली पड़ी आसीबो आसीबो कही आसीबार ना धरुन कुआडे जाउचो केउठी रहुचो किए अबा ताकु कही पारिबो तुमरी भाव को मो भितर धारण करिबा पई मु चेष्टा करुची जीवन तमाम जेउ जेउ माने ए चेष्टा रे निजकु शामिल करिचंती आसंतु आम चेष्टा प्रभु परम ब्रह्म रे शामिल हुअंतु। आमर चेष्टा प्रभु परम ब्रह्म कार्यक्रम रे जगन्नाथंक सहित आपनकु एकाकार करिबा पई तांकर तत्व तांकर दिव्यत्व तांकर प्रभुत्व को आपण मानक पाखरे पुंखानुपुंख भावे पहुंच करिबा पई महाप्रभु करुणा करिबे निश्चय आसंतु तांकरी कीर्ति तांकरी प्रीति तांकरी दिव्यत्व को शब्द रे गाइबा भजन सुनिबा। बाजोड़ा दुखी दुख देवे नबु
କେଉଁ ଶାନ୍ତରେ ଗଣା ପ୍ରଭୁ କେଉଁ ଶାନ୍ତରେ ଗଣା ମିଛେ ସିନା ଟେକି ଅଛ ଦୁଇ ହାତ ମିଛେ ସିନା ଟେକି ଅଛ ଦୁଇ ହାତ ସତେ କିଛି ଦେଲା ପରି ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି ସକାଳ ପହରୁ ତମରି ଦୁଆରେ ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି ସରି ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି କାଳିଆ ସାନ୍ତେ ଓ ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି ପ୍ରଭୁ ଶୁଣିମା ହେଉ ଗୁହାରି ଜଗନ୍ନାଥଙ୍କର ଭଜନ ଜଣାଣ ଯେତେ ଗାଇଲେ ବି ମନ ପୁରେ ନା, ମନ କହେ ଆଉ ଟିକେ ଗାଇଥିଲେ ହେଇଥାନ୍ତା। ଭକ୍ତବନ୍ଧୁମାନେ ଗାଇବା କହିବା ବୁଝିବା ବୁଝେଇବା ତାଙ୍କ ସମ୍ପର୍କରେ ଯାହା ଯୋଡ଼ା ହେଇଯାଏ ସବୁର ଅର୍ଥ ଏକ ପ୍ରକାର ହିଁ ହୁଏ। ଶ୍ରୀମନ୍ଦିର ପରିଭାଷାରେ ଶାବ୍ଦିକ ମୂଲ୍ୟବୋଧ ଖୁବ୍ ଗୁରୁତ୍ୱ ବହନ କରେ, କାରଣ ଏଗୁଡ଼ିକ ଅନ୍ୟ କେଉଁଠି ଆଉ ପ୍ରଚଳିତ ନଥାଏ। ତେଣୁ ପ୍ରଭୁ ପରମ୍ବ୍ରହ୍ମ କାର୍ଯ୍ୟକ୍ରମ ଜରିଆରେ ଆମମାନଙ୍କର ଏ ପ୍ରଚେଷ୍ଟା ଜଗନ୍ନାଥଙ୍କ ଦେଉଳ ଭିତରେ ପ୍ରଚଳିତ ନୂଆ ନୂଆ ଶବ୍ଦରାଜିମାନଙ୍କୁ ଆହରଣ କରିବା ଆଉ ତାଙ୍କର ଅର୍ଥ ଜାଣି ମହାପ୍ରଭୁଙ୍କ ସହ ଆହୁରି ଏକାନ୍ତ ଭାବରେ ମିଶିବା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଏକାନ୍ତର ଅର୍ଥ ହେଉଛି ମିଳିତ ହେବା, ମିଶିଯିବା। ଯାହା ହଉ, ପ୍ରଭୁଙ୍କର ଏ ଶବ୍ଦରେ ଆମେ ଅନେକ ଗୁଡ଼ିଏ ଶବ୍ଦ ବା ପାରିଭାଷିକ ଶବ୍ଦର ଅର୍ଥ ଜାଣୁଥିଲେ। ଆସନ୍ତୁ କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ସ୍ୱାଗତ କରିବା ଆଉ ଶୁଣିବା ବୁଝିବା ତାଙ୍କଠାରୁ ଆଉ ଶ୍ରୀମନ୍ଦିର ପରିଭାଷାରେ କ'ଣ କ'ଣ ନୂଆ ଶବ୍ଦ ସେ ଆମ ପାଇଁ ସାଇତି ରଖିଛନ୍ତି। ଜୟ ଜୟ ଜଗନ୍ନାଥ। ଆମେ ତ ଏ ସମ୍ପର୍କରେ ଆଲୋଚନା କରୁଥିଲେ, ଆଉ କ'ଣ ଅଛି ପାରିଭାଷିକ ଶବ୍ଦ? ଦେଖନ୍ତୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଏକାନ୍ତ ଭଳି ଗୋଟିଏ ସୁନ୍ଦର ଶବ୍ଦ ବ୍ୟବହାର କରୁଥିଲେ ଯେଉଁଠି ମିଳନକୁ କୁହାଯାଉଛି। ସେମିତି ଗୋଟିଏ ଏମାର ରୋଷ, ପ୍ରତି ମଠର ଗୋଟିଏ ଗୋଟିଏ ରୋଷ ଚୁଲା ରହିଛି। ଏମାର ମଠର ଯେଉଁ ରୋଷ ଚୁଲାଟି ରହିଛି ଶ୍ରୀମନ୍ଦିର ଭିତରେ ରୋଷପା ଗୃହ ଭିତରେ, ତାକୁ ଏମାର ରୋଷ ବୋଲି କୁହାଯାଏ। ଇଏ ଏମାର ମଠ ସହିତ ସମ୍ପୃକ୍ତ। ସେମିତି ଆଉ ଗୋଟିଏ ଶବ୍ଦ ହେଉଛି ଓ ଓଝା ମହାରଣା। ଆପଣ ସାଧାରଣ ଭାବରେ ଓଝା ମହାରଣା କହିଲେ ଶ୍ରୀମନ୍ଦିରରେ ଯେଉଁମାନେ କମାର ସେବକ, ଯେମିତି ସାତ ମହାରଣାଙ୍କର କଥା କୁହାଯାଇଛି ରଥ ନିର୍ମାଣ ସମ୍ପର୍କରେ, ଓଝା ମହାରଣା, ପାହି ମହାରଣା, ସୂଚିକାର ବା ସିପୁଟି, ସେମିତି ଚିତ୍ରକର, ରୂପକର, ଛନ୍ଦାକାର, ଗୁଣାକାର, ଏଇ ଯେଉଁଭଳି ସାତ ମହାରଣାଙ୍କ କଥା କୁହାଯାଇଛି, ସେଠି ଓଝା ମହାରଣା ହେଉଛନ୍ତି କମାର ସେବକ, ଯେଉଁମାନେ ରଥରେ ବ୍ୟବହୃତ ଯେତେ ଲୁହା କଣ୍ଟାଠୁ ଆରମ୍ଭ କରି ଅର୍ଗଳି ପର୍ଯ୍ୟନ୍ତ ଯାହା ଲୁହାର ଦ୍ରବ୍ୟ ତାକୁ ସେ ତିଆରି କରନ୍ତି। ଇଏ ହେଉଛନ୍ତି ଓଝା ମହାରଣା। ଏମାନେ ସମସ୍ତେ ହେଉଛନ୍ତି ଶାଢ଼ୀ ବନ୍ଧା ସେବକ ଏବଂ ମହାପ୍ରଭୁଙ୍କର ରଥଯାତ୍ରାରେ ଏଙ୍କର ବିଶେଷ ଭୂମିକା ରହିଥାଏ ରଥ ନିର୍ମାଣରେ। ଆଉ ଗୋଟିଏ ଶବ୍ଦ ରହିଛି ଓଡ଼ିଆ ରୋଷ, ଯେମିତି ଏମାର ରୋଷ ଆମେ ଶୁଣିଲେ, ସେମିତି ବଡ଼ ଓଡ଼ିଆ ମଠର ଯେଉଁ ରୋଷ ଚୁଲା ରହିଛନ୍ତି ତାକୁ କୁହାଯାଉଛି ଓଡ଼ିଆ ରୋଷ। ସେମିତି ଆଉ ଗୋଟିଏ ଶବ୍ଦ ଅଛି ଓଡ଼ିଆଣୀ। ଆମେ ସାଧାରଣତଃ ଓଡ଼ିଆଣୀ ମାନେ ଓଡ଼ିଆ ଘରର ସ୍ତ୍ରୀକି ଓଡ଼ିଆଣୀ ବୋଲି ଆମେ କହେ, କିନ୍ତୁ ଶ୍ରୀମନ୍ଦିରରେ ଓଡ଼ିଆଣୀ କହିଲେ ଓଡ଼ିଆଣୀ ହେଉଛି କଟିମେଖଳା, ଅର୍ଥାତ୍ ଅଣ୍ଟା ସୂତା। ସାଧାରଣ ଭାବରେ ଅଳଙ୍କାର ବିଶେଷ, ଅଳଙ୍କାର ବିଶେଷ, ଏକୁ ଅଣ୍ଟା ସୂତା। ସାଧାରଣ ଭାବରେ ଯେତେବେଳେ ଆପଣ ଦେଖିବେ ସୁନା ବେଶରେ ବା ଅନ୍ୟାନ୍ୟ ବେଶ ଯେତେବେଳେ ପ୍ରଭୁ ହୁଅନ୍ତି ସେ ଓଡ଼ିଆଣୀ ଲାଗି ହୁଏ, ଏଇଟା ହେଉଛି ଗୋଟିଏ ଅଣ୍ଟା ସୂତା ବା କଟିମେଖଳା। ମାନେ ଓଡ଼ିଆ ବୋହୁ ଆକୁ ସ୍ପେଶିଆଲ ବ୍ୟବହାର କରନ୍ତି, ଓଡ଼ିଆ ବୋହୁଙ୍କ ନାଁରେ ବୋଧେ ଭବ ହେଇଛି ଏବଂ ସେଇଭଳି ନାମକରଣ ଆମକୁ ଲାଗେ। ଆଜ୍ଞା। ତାପରେ ଗୋଟିଏ ଶବ୍ଦ ଅଛି ଓଢ଼ଣ ଷଷ୍ଠୀ। ଆପଣ ଓଢ଼ଣ ମାର୍ଗଶୀର ଶୁକ୍ଳ ଷଷ୍ଠୀ, ଯେଉଁଦିନ ପ୍ରାବରଣ ଷଷ୍ଠୀ ବା ପ୍ରାବରଣ ଗୋଟିଏ ଦ୍ୱାଦଶ ଯାତ୍ରା ଭିତରୁ ଗୋଟିଏ ଯାତ୍ରା ପ୍ରାବୃତି ପୁଷ୍ୟ ପୂଜା, ସେ ପ୍ରାବରଣ ଷଷ୍ଠୀରେ ମହାପ୍ରଭୁଙ୍କୁ ଶୀତ ହୁଏ, ତେଣୁ ସେ ଲାଗି ଘୋଡ଼ ଲାଗି ହେବେ, ସେ ଘୋଡ଼ ଲାଗି ଯେଉଁଦିନ ହୁଅନ୍ତି ସେଇ ତିଥିଟି କୁହାଯାଏ ଓଢ଼ଣ ଷଷ୍ଠୀ, ଅର୍ଥାତ୍ ପ୍ରଭୁ ଓଢ଼େଇ ମାନେ ଓଢ଼ଣା ପକେଇକି ବସିଲା ଭଳି ଘୋଡ଼ି ଗାଡ଼ି ହେଇକି ସେ ଘୋଡ଼ ଲାଗି ହୁଅନ୍ତି ବୋଲି ତା'ର ଶୀତ କମିଯିବ, ଶୀତ କମିବା, ଶୀତକୁ ପ୍ରତିହତ କରିବା ପାଇଁ। ଆଉ ଗୋଟିଏ ଶବ୍ଦ ଅଛି ଓଲାର, ଏଇଟା ଗୋଟେ ଛତା। ଆମେ ସାଧାରଣତଃ ଓଲା କହିଲେ ବୋକା ଲୋକ ବୋଲି ଭାବେ ଆମ ଓଡ଼ିଆରେ ଯାହା ପ୍ରଚଳିତ ଅଛି, ଓଲାର କହିଦେଲେ
ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ ମତରେ ତାହା ହେଉଛି ଏକ ପ୍ରକାର ଛତା। ସେ କେମିତିଆ ଛତା ଆପଣ ଦେଖନ୍ତି, ଯେତେବେଳେ ଗୁଣ୍ଡିଚା ଯାତ୍ରା ହୁଏ ବା ରଥଯାତ୍ରା ହୁଏ, ପ୍ରଭୁଙ୍କର ଯେତେବେଳେ ବିଜୟ ହେଉଥାଏ ପହଣ୍ଡିରେ, ଗୋଟେ ନିର୍ଦ୍ଦିଷ୍ଟ ଛତା ଯାହାର ଛତାର ଉପର ଭାଗରୁ କନା ସବୁ ଆସିକି ଛତା ଦଣ୍ଡରେ ଗୁଡ଼ା ହେଇଥିବ। ଆପଣ ଦେଖିବେ ପୁରା ଏମିତି ଭର୍ତ୍ତି ହେଇକି ଥିବ ଛତା ଦଣ୍ଡଟି, ଜଣେ ଧରିଥିବ ଗୋଲାକାର ହେଇଥିବ ଏବଂ କନା ଗୁଡ଼ିକ ଆସିକି ତମ୍ବୁ ଭଳି। ସେଇ ଛତାଟିକୁ କୁହାଯାଏ ଓଲାର ଛତା, ଏବଂ ଓଲାର ଛତାର ଯିଏ ତାକୁ ସେଇ ଛତାଟି ଧରେ ସେ ସେବକଟି ନାଁ ହେଉଛି ଓଲାର ଛତାର, ମାନେ ଯିଏ ଛତା ଓଲାର ଛତା ଧରେ। ସେମିତି ଗୋଟିଏ ଶବ୍ଦ ଅଛି ଓଳମାଳ। ଓଳମାଳ ମାନେ ଆପଣ ଦେଖନ୍ତି ଯେତେବେଳେ ଶ୍ରୀ ମହାପ୍ରଭୁ ବିଜେ କରିଥାନ୍ତି, ତାଙ୍କ ହାତରେ ଯେଉଁ ବସ୍ତ୍ରଗୁଡ଼ିକ ସବୁ ଓହଳେଇ ଦିଆ ହେଇଥାଏ, ଚୂଳମାଳ ଓଳମାଳ। ଚୂଳମାଳ ହେଉଛି ଆପଣଙ୍କର ଏଠୁ ଗଳାରେ ତାଙ୍କର ଯାହା ଲାଗିଥାଏ, ଏବଂ ଚୂଳରେ ଯେଉଁ ଲାଗିଥାଏ ତୁଳସୀର ସୁନ୍ଦର ଟୋପର ଆକୃତିର ଟାହିଆ ଇତ୍ୟାଦି ଲାଗିଥାଏ, ସିଏ ଚୂଳମାଳ। ଓଳମାଳ ହେଉଛି ବାହୁ ମହାପ୍ରଭୁଙ୍କର ଯେଉଁ ପ୍ରସାରିତ ଭୁଜ, ପ୍ରସାରିତ ଭୁଜରୁ ଓହଳି ପଡ଼ିଥିବା କନା ମାନେ ବସ୍ତ୍ର, ସେଇ ବସ୍ତ୍ରକୁ କୁହାଯାଏ ଓଳମାଳ। ମହାପ୍ରଭୁ ଏଇ ରଥଯାତ୍ରା ସମୟରେ ଆପଣ ଦେଖିବେ ଅନେକ ଭକ୍ତ ଯେଉଁମାନେ ପ୍ରଭୁଙ୍କୁ ବେଶ କରିବା ପାଇଁ ବେଶୀ ଉତ୍ସାହିତ ହୁଅନ୍ତି, ସେ ରଥ ଉପରେ ବସିବା ପରେ ମଧ୍ୟ ତାଙ୍କ ବାହୁରେ ବସ୍ତ୍ର ସବୁ ନେଇକି ଓହଳେଇ ଦିଅନ୍ତି, ସେବକମାନଙ୍କ ଦ୍ୱାରା ବସ୍ତ୍ର ଲାଗି କରାନ୍ତି, ଏବଂ ସେଇ ବସ୍ତ୍ରକୁ ସବୁ ଓହଳି ଦିଆଯାଏ ତାଙ୍କ ବାହୁରେ, ସେଇଟାକୁ କୁହାଯାଏ ଓଳମାଳ। ଏମିତି ଅନେକ ଶବ୍ଦ ରହିଛି ଶ୍ରୀମନ୍ଦିର ଭିତରେ, ଆମେ ଆଉ କିଛି ଶବ୍ଦ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ସେ ତ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କୁ ଅବା କେଉଁ ଦ୍ରବ୍ୟ ଅପୂର୍ବ ଅଛି। ଓଳମାଳ କଥା ତ ଜାଣିଲେ ବଡ଼ ଅପୂର୍ବ କଥା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ କପଡ଼ା ଝୁଲି ପଡ଼ିଥିବ, ଆହା, ତାଙ୍କ ଶ୍ରୀଅଙ୍ଗରେ ଯାହା ଲାଗିଗଲା ତାହା ତ ନିର୍ମାଲ୍ୟ, ଯଦି ସେଇଥିରୁ ଆମକୁ ଟିକିଏ ମିଳିଯାଆନ୍ତା ଆମ ଜୀବନ ଧନ୍ୟ ହୋଇଯାଆନ୍ତା। ଭିତର ବେଢ଼ାରେ ବିରାଟ ବଟବୃକ୍ଷର ଆପଣମାନେ ଦର୍ଶନ ପାଇବେ, ନା ତାର କଳ୍ପବଟ। ସେ କଳ୍ପବଟରେ ଡୋରିଟିଏ ବାନ୍ଧିଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ବିଶ୍ୱାସ। ଏ କଳ୍ପବଟ ପ୍ରଳୟ ଜଳରେ ମଧ୍ୟ ବୁଡ଼ନ୍ତି ନାହିଁ ବୋଲି ଶାସ୍ତ୍ରମାନଙ୍କରେ ବିଖ୍ୟାତ ଅଛନ୍ତି। ଆସନ୍ତୁ ସେ କଳ୍ପବଟଙ୍କୁ ପ୍ରଣାମ କରିବା, ଦର୍ଶନ କରିବା, ତାଙ୍କ ସମ୍ପର୍କରେ ତତ୍ତ୍ୱ ଆଉ ରହସ୍ୟ ଶୁଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ ଶ୍ରୀକ୍ଷେତ୍ର ଧାମରୁ। କାଳିଆ ଶାନ୍ତ, ତୁମର କେତେବେଳେ କୃପା ହେବ ତୁମକୁ ଟିକେ ଦର୍ଶନ କରିବା ପାଇଁ, ଏ ଚର୍ମ ଚକ୍ଷୁରେ ଦେଖିବା ପାଇଁ, ଏ ଅପୂର୍ବ ନେତ୍ରକୁ ଅନେଇବା ପାଇଁ, ଏ ମନ ଆଉ ସମ୍ଭାଳି ପାରୁନି ପ୍ରଭୁ, କେତେବେଳେ ତୁମେ ଦର୍ଶନ ଦେବ। କଳ୍ପବୃକ୍ଷଙ୍କ ନିକଟରେ ଆମେ ଆସି ଦଣ୍ଡାୟମାନ, ଯେଉଁ କଳ୍ପବୃକ୍ଷଙ୍କ ନିକଟରେ ଭକ୍ତ ଛିଡ଼ା ହୋଇଗଲେ, ଭକ୍ତର ସମସ୍ତ ଦୁଃଖକୁ ଏକ ମୁହୂର୍ତ୍ତ ମଧ୍ୟରେ ସେ ହରଣ କରିଥାନ୍ତି। ମୋକ୍ଷ ନାମ ସର୍ବପାପାନାମ ଦାରଣମ ସକଳାପଦମ। ଏଇ ପବିତ୍ର କଳ୍ପବୃକ୍ଷ, କଳ୍ପବୃକ୍ଷୋ ମହାବୃକ୍ଷୋ ଦାନବୃକ୍ଷୋ ମହାଫଳ, ଏଇ କଳ୍ପବୃକ୍ଷ ହେଉଛନ୍ତି ଶ୍ରୀକ୍ଷେତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ବିଶ୍ୱର ସର୍ବପ୍ରାଚୀନ ବୃକ୍ଷ। କଳ୍ପ କଳ୍ପାନ୍ତ ଧରି ଏ ବୃକ୍ଷ ବିରାଜମାନ କରିଛନ୍ତି। ଯସ୍ମିନିଶ୍ଚମ୍ ପ୍ରଳୟମ୍ ଯାଆନ୍ତି ପୁନରେବଂ ଯୁଗକ୍ଷେ। ସଂସାର ଯେତେବେଳେ ମହାପ୍ରଳୟ ହୋଇଥାଏ ଏବଂ ସଂସାର ଯେତେବେଳେ ସୃଷ୍ଟି ହୋଇଥାଏ, ଏ ମହାପ୍ରଳୟ ଏବଂ ସୃଷ୍ଟିରେ ଯାହାର କିଛି ପରିବର୍ତ୍ତନ ହୋଇନଥାଏ, ଶାଶ୍ୱତ ରୂପରେ ସେ ବିରାଜମାନ କରିଥାନ୍ତି, ସେ ମହାବୃକ୍ଷ ହେଉଛନ୍ତି ମହାବୃକ୍ଷ, ଯାହାଙ୍କର ନାମ କଳ୍ପବୃକ୍ଷ। କଳ୍ପବୃକ୍ଷ ମହାବୃକ୍ଷ ଦାନବୃକ୍ଷ ମହାଫଳ, ଭକ୍ତ ଏ କଳ୍ପବୃକ୍ଷ ନିକଟରେ ଛିଡ଼ା ହେଲା ମାତ୍ରେ କଳ୍ପବୃକ୍ଷର ସମ୍ପରିଧି ମଧ୍ୟରେ ତାର ଛାୟାର ସ୍ପର୍ଶ କରିବା ମାତ୍ରେ ମନୁଷ୍ୟର ସମସ୍ତ ପାପକୁ ସେ ସ୍ୱତଃପୁତ୍ତ ଭାବରେ ସ୍ୱାଭାବିକ ଭାବରେ ମୋକ୍ଷଣାମ ସର୍ବପାପାନାମ ସମସ୍ତ ପାପକୁ ମହାବୃକ୍ଷ ହରଣ କରିଥାନ୍ତି। କଳ୍ପ କଳ୍ପାନ୍ତ ଧରି ସେ ବିରାଜମାନ କରିଛନ୍ତି ଏବଂ କଳ୍ପ କଳ୍ପ ଧରି ସେ ସଂସାରକୁ ସମସ୍ତଙ୍କୁ ମୁକ୍ତି ଲାଭ କରୁଛନ୍ତି। ଏ କଳ୍ପବୃକ୍ଷ କାଳ କାଳ ଧରି ଏଠି ପ୍ରତିଷ୍ଠିତ, କଳ୍ପବୃକ୍ଷଙ୍କୁ ଭକ୍ତଟିଏ କଳ୍ପବୃକ୍ଷଙ୍କୁ ପ୍ରଦକ୍ଷିଣ କରିବା ଦ୍ୱାରା ତାର ସମସ୍ତ ପାପ ଧୌତ ହୋଇଥାଏ। ପାପହଂ ପାପକର୍ମାହଂ
ପାପାତ୍ମାଂ ପାପ ସମ୍ଭବ ତ୍ରାହି ମାଚୋ ବିରୂପାକ୍ଷ ସର୍ବ ପାପ ହରୋ ହରି। ହେ କଳ୍ପବୃକ୍ଷ, ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ତ୍ରିରୂପର ତୁମେ ହେଉଛ ପ୍ରତୀକାତ୍ମକ ବୃକ୍ଷ। ଭକ୍ତଟିଏ ଏହି ବୃକ୍ଷ ନିକଟକୁ ଆସିଲେ ଏଠାରେ ବସିଥିବା ସେବକ କହନ୍ତି, ମନ ଭିତରେ ମନସ୍କାମନା ପରିପୂର୍ଣ୍ଣ କରିବା ପାଇଁ ଯଦି କିଛି ଥାଏ, ତୁମେ ଏଠି ମନବାଞ୍ଛିତ ଫଳପ୍ରାପ୍ତ ପାଇଁ ଗୋଟିଏ ଗୋଡ଼ି ଯଦି ଆମେ ପଇତାରେ ବାନ୍ଧି ଗୋଟିଏ ଫଳକୁ ତ୍ୟାଗ କରି ଏକ ବର୍ଷ ପର୍ଯ୍ୟନ୍ତ ନିଷ୍ଠାର ସହିତ ଆମେ ବ୍ରତ ପାଳନ କରିବା, ତେବେ ମନୁଷ୍ୟର ଅପ୍ରାପ୍ତ ବସ୍ତୁକୁ କଳ୍ପବୃକ୍ଷ ପ୍ରାପ୍ତ କରାଇଥାନ୍ତି। ଏହି ପବିତ୍ର କଳ୍ପବୃକ୍ଷ ନିକଟରେ ବିରାଜମାନ କରି ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା ମଧ୍ୟ କରିଥିଲେ, ପଠନ ମଧ୍ୟ କରିଥିଲେ, ଏଇଠୁ କୃପାଲାଭ ମଧ୍ୟ କରିଥିଲେ। ରେ ମନୁଷ୍ୟ, ଭକ୍ତମାନେ ବେଢ଼ା ପରିକ୍ରମା ବିଧିରେ ଆମେ ଦର୍ଶନ କରି କଳ୍ପବୃକ୍ଷଙ୍କୁ ପ୍ରଣାମ କରି ନିଜର ମନସ୍କାମନା ପରିପୂର୍ଣ୍ଣ କରିବାକୁ ଥିଲେ ଗୋଡ଼ିଟିଏ ବାନ୍ଧି ମନବାଞ୍ଛା ପରିପୂର୍ଣ୍ଣ ନିମନ୍ତେ ପ୍ରଣାମ କରି ଆଶୀର୍ବାଦ ଲାଭ କରି ତାଙ୍କ ଚତୁଃପାର୍ଶ୍ୱରେ ପରିକ୍ରମା କରି ଆଗକୁ ଯିବା, କାଳିଆ ସାନ୍ତଙ୍କର ଦର୍ଶନ କରିବା। ହେ ମହାବୃକ୍ଷ, ଆମର ସର୍ବ ପାପକୁ ତମେ ଧୌତ କର, କାଳିଆ ସାନ୍ତର ଚରଣାରବିନ୍ଦର ଆଶୀର୍ବାଦ କିପରି ମିଳିବ ତୁମେ ତାର ମାର୍ଗ ପ୍ରଦର୍ଶନ କର। କଳ୍ପବୃକ୍ଷ ମହାବୃକ୍ଷ ଦାନବୃକ୍ଷ ମହାଫଳଂ ଭକ୍ତାନାମ କଳ୍ପବୃକ୍ଷଂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମ। ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ସ୍ୱୟଂ ହେଉଛନ୍ତି କଳ୍ପବୃକ୍ଷ। କଳ୍ପବୃକ୍ଷର ଖାଲି ଗୋଟିଏ ରୂପ ସିନା ଆମେ ଦେଖୁଛେ, କିନ୍ତୁ ଜଗନ୍ନାଥ ହିଁ କଳ୍ପବୃକ୍ଷ। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରେ ଅଷ୍ଟଶମ୍ଭୁଙ୍କ ସମ୍ପର୍କରେ ଆମେ ଚର୍ଚ୍ଚା ଜାରି ରଖିଥିଲେ ପଣ୍ଡିତ ନିରଞ୍ଜନ ମିଶ୍ରଙ୍କର ସହ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ଶୁଣିବା ଅଷ୍ଟଶମ୍ଭୁଙ୍କ ସମ୍ପର୍କରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଅଷ୍ଟଶମ୍ଭୁଙ୍କର ଚର୍ଚ୍ଚା ତ ଜାରି ଥିଲା, କେଉଁ ଶମ୍ଭୁଙ୍କ ସମ୍ପର୍କରେ ଆଜି ଆମେ ଜାଣୁଛେ? ଆଜି ଆମେ ସେହି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବେଢ଼ା ସ୍ଥିତ ଈଶାନ ଈଶାନେଶ୍ୱର, ଯାହାକୁ ଅଷ୍ଟଶମ୍ଭୁଙ୍କ ପର୍ଯ୍ୟାୟରେ କୁହାଗଲା ମାର୍କଣ୍ଡେୟ ତଥେଶାନମ, ସେ ଈଶାନେଶ୍ୱରଙ୍କ ବିଷୟରେ ଆଜି କିଛି ଆଲୋଚନା କରିବା। ଆଜ୍ଞା, କୁହନ୍ତୁ। ଈଶାନେଶ୍ୱର ଯିଏ ଐଶାନ୍ୟ କୋଣରେ ରହି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି, ସେ ହେଉଛନ୍ତି ଈଶାନେଶ୍ୱର ବା ଐଶାନେଶ୍ୱର। ଐଶାନ୍ୟ କୋଣରେ ରହିଥିବା ହେତୁ ତାଙ୍କର ନାମ ହେଉଛି ଈଶାନେଶ୍ୱର। ଯେଉଁ ଈଶାନେଶ୍ୱର ମନ୍ଦିରର ଯେଉଁ ଭୂତଳ ରହିଛନ୍ତି ତାଠାରୁ 25 ଫୁଟ ତଳେ ଅବସ୍ଥିତ, ଏଥିରୁ ପ୍ରମାଣ ମିଳେ ଇଏ ଅତ୍ୟନ୍ତ ପୁରାତନ। ଏବଂ ଶାସ୍ତ୍ରମାନେ ମଧ୍ୟ କହିଥାନ୍ତି ସେ ମହାପ୍ରଭୁ ଜଗନ୍ନାଥଙ୍କର ସେ ହେଉଛନ୍ତି ଗୁରୁ। ଯେତେବେଳେ ଶୈବବାଦୀମାନେ ଆମର କେଶରୀ ବଂଶର ରାଜାମାନେ ଶୈବ ଧର୍ମାବଲମ୍ବୀ ହେଇଥିଲେ, ସେହି କେଶରୀ ବଂଶର ରାଜାମାନଙ୍କ ଧ୍ରୁବ କେଶରୀ ନାମକ ଜଣେ ଗଜପତିଙ୍କ ଦ୍ୱାରା ଇଏ ପ୍ରତିଷ୍ଠିତ ହେଇଥିଲେ। ଇଏ ହେଉଛନ୍ତି ଏକାଧାରରେ ଈଶାନେଶ୍ୱର ଏବଂ କେଶରୀ ବଂଶର ପ୍ରତିଭୁ ବା ଇଷ୍ଟ। ତେବେ ଇ ଯେଉଁ ତାଙ୍କର ଯେଉଁ ନୀଚତା ବା ତାଙ୍କର ଯେଉଁ 25 ଫୁଟ ନୀଚରେ ସେ ସହାବସ୍ଥାନ କରିଥାନ୍ତି, ତାହା ଆମକୁ ସୂଚାଇ ଥାଏ ଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ମହିମାମୟ ହେଇଛନ୍ତି। ତାଙ୍କର କେବଳ ଯେ ଯାହା ଆମକୁ ଚର୍ମଚକ୍ଷୁରେ ଆମେ ଦେଖୁଥାଏ ସେତିକି ତାହା ନୁହଁ, କେତେ କେତେ ମହାପ୍ରଭୁମାନଙ୍କର ଯାହାକି ଈଶାବାସ୍ୟମ ଇଦମ୍ ସର୍ବମ୍ ୟତ୍ କିଞ୍ଚିତ୍ ଜଗତ୍ୟାମ୍ ଜଗତ୍। ଈଶ୍ୱର ଉପନିଷଦ କହିଲେ ଈଶ୍ୱରଙ୍କର ସତ୍ତା ଏଭଳି କୌଣସି ସ୍ଥାନ ନାହିଁ ଯେଉଁଠି ନାହିଁ, ପ୍ରତ୍ୟେକଟି ଜୀବନର କୋଣେ କୋଣେ ଛତ୍ରେ ଛତ୍ରେ ବିଦ୍ୟମାନ। ସେଇ କଥାକୁ ଆମେ ଏହି ଶ୍ରୀମନ୍ଦିରର ପବିତ୍ର ପାବନ କ୍ଷେତ୍ରରେ ଅନୁଭୂତ କରୁ ବା ଦେଖିଥାଉ, ପ୍ରତ୍ୟକ୍ଷ କରୁ। ସେ ହେଉଛନ୍ତି ତାର ସମସ୍ତର ପ୍ରମାଣ ହେଉଛନ୍ତି ଆଜି ଈଶାନେଶ୍ୱର। ଈଶାନେଶ୍ୱରଙ୍କର ଠାରେ ଆମେମାନେ ଯାଇ ଭକ୍ତିପୂତ ହୃଦୟରେ ଅଭିଷେକ କରିଥାଉ। ଈଶାନେଶ୍ୱର ହେଉଛନ୍ତି ଆମର ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଅବସ୍ଥିତ ଅଟନ୍ତି ଯେଉଁ ଈଶାନେଶ୍ୱର, ଏବଂ ମହାପ୍ରଭୁଙ୍କର ସେ ହେଉଛନ୍ତି ଗୁରୁତୁଲ୍ୟ। ଆଉ ଗୋଟିଏ କଥା ମୁଁ କହିରଖେ, ଈଶାନେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ବା ଯେଉଁ ଗୁମୁଟକୁ ସେ ପାରି ହେଇ ଯାଆନ୍ତି, ଏବଂ ଗୁମୁଟକୁ ପାରି ହେଲା ପରେ ଆନନ୍ଦ ବଜାରକୁ ଯିବା ପାଇଁ ଯେଉଁ ମାର୍ଗ, ସେହି ମାର୍ଗରୁ ଗଲେ ଈଶାନେଶ୍ୱରଙ୍କ ମନ୍ଦିର ପଡ଼ିବ। ଅର୍ଥାତ୍ ସେ ଏକାଧାରରେ ମହାପ୍ରଭୁଙ୍କର ଆନନ୍ଦ ବଜାରକୁ ରକ୍ଷା କରିବା ସହିତ ଅନ୍ନପୂର୍ଣ୍ଣାଙ୍କର ବା ମହାପ୍ରଭୁଙ୍କର ଯେଉଁ ଅନ୍ନପୂର୍ଣ୍ଣାଙ୍କର ଯେଉଁ ମଣ୍ଡପ ବା ଆନନ୍ଦ ବଜାର, ଯେଉଁ ଆନନ୍ଦ ବଜାର ମହାଲକ୍ଷ୍ମୀଙ୍କର ତତ୍ତ୍ୱାବଧାନରେ ଚାଲିଥାଏ, ସେ ଆନନ୍ଦ ବଜାରର ମଧ୍ୟ ଏକାଧାରରେ ସେ ରକ୍ଷକ। ତତ୍ ସହିତ ମହାପ୍ରଭୁଙ୍କର ଗୁରୁ ଭାବରେ ମଧ୍ୟ ମହାପ୍ରଭୁ ଯାହାକୁ ଗୁରୁ ବୋଲି ମାନିଥାନ୍ତି ସେ ହେଉଛନ୍ତି ଈଶାନେଶ୍ୱର। ତେବେ ଆମମାନେ ଘରେମାନଙ୍କରେ ମଧ୍ୟ ଆମେ ଈଶାନ ସ୍ଥାପନ କରିଥାଉ, ସେଠି ରୁଦ୍ର ଶିବ ବା ବିଷ୍ଣୁଙ୍କର ଭେଦଭାବ ନଥାଏ। ସେଇ ଏକା କଥା
ଈଶାନେଶ୍ୱରଙ୍କ ଠାରେ ମଧ୍ୟ ପ୍ରତିଫଳିତ ହୋଇଛି। ସିଏ ଯଦ୍ୟପି ରୁଦ୍ର ହୋଇପାରିଥାନ୍ତି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ଦ୍ୱାରା ସିଏ ସବୁଗୁଡ଼ିକ ପ୍ରତ୍ୟେକଟି ଦେବତାଙ୍କ ଠାରେ, ମନୁଷ୍ୟଙ୍କ ଠାରେ ସେ ଜଗନ୍ନାଥମୟ ବା ଜଗନ୍ନାଥ ତତ୍ତ୍ୱକୁ ପ୍ରସାରିତ କରିଛନ୍ତି, ଏହା କହିବା ଅତ୍ୟୁକ୍ତି ନାହିଁ। ମହିମାମୟ ଈଶାନେଶ୍ୱର ଭଗବାନ ସମସ୍ତଙ୍କର ଜୀବନରେ ସୁଖ ଶାନ୍ତି ଭରି ଦିଅନ୍ତୁ। ଆଜି ପାଇଁ ସମୟ ସରିଥିବାରୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ଜୟ ଜଗନ୍ନାଥ।